ଆଉ ସାଙ୍ଗମାନେ ମୋର ତ ମନ ଦୁଃଖ, କାରଣ ମନ ଦୁଃଖରେ ଆସିକି ବସିଛି। ମନ ଦୁଃଖ କାରଣ ଏଇଥିପାଇଁ କି ଭିଡ଼ିଓ ଫିଡ଼ିଓ ମୋର ଆଉ ଟିକେ ଟାଇମ୍ ପାଉନି, ଭିଡ଼ିଓ ଫିଡ଼ିଓ ଲେଟ୍ ହେଇଯାଉଛି ପକେଇବା, ତେଣୁକରି ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ମନ ଦୁଃଖ। ଆଉ କ'ଣ କରିବି, କାମ ବ୍ୟସ୍ତରେ ଆଉ ଭିଡ଼ିଓ ଫିଡ଼ିଓ ହେଇପାରୁନି, ସେଥିପାଇଁ ସରି। ଆଉ ଏବେ ମନ ଦୁଃଖ କାରଣ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ଟିକେ ଆସିପାରୁନି। ଆଉ ଫ୍ରି ହେଲେ ନିଶ୍ଚୟ ଭିଡ଼ିଓ ରେଗୁଲାର ଆସିବ। ତାପରେ ଆଉ ବି ଭିଡ଼ିଓ କରିବାକୁ ହେଲେ ମନୋବଳ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର, ସେଥିପାଇଁ ଆଶା ରଖିବି କି ସପୋର୍ଟ ମିଳୁ ମୋତେ, ସେଥିପାଇଁ ମୁଁ ଆଗକୁ ନେକ୍ସଟ ଜଲ୍ଦି ଜଲ୍ଦି ଭିଡ଼ିଓ କରିବି। ଆଉ ଏବେ ତ ମୁଁ ମୋର କାର୍ଯ୍ୟ ସାରିକି ଏଠି ଆସି ବସିଛି, କାରଣ ଏଠି ଗୋଟେ ଖୋଲା ଜାଗା ଥିଲା, ସେଥିପାଇଁ ଆସି ଟିକେ ବସିଛି, ଶାନ୍ତି ଲାଗୁଛି। ଆଉ କ'ଣ କରିବା, ମନ ଦୁଃଖ, ଆଉ କ'ଣ କରିବା।